ଅନ୍ଧବିଶ୍ୱାସର ଅନ୍ଧଗଳି ଚେଙ୍କନିଲା ଜୀବନ ମୃତକଙ୍କ ଶରୀରରେ ଶତାଧିକ ଚେଙ୍କ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଉପର କୈଶରୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ବିକାଶ ଦେହୁରୀ ନାମକ ଜଣେ ବ୍ୟକ୍ତି ଯକ୍ଷ୍ମାରେ ପୀଡ଼ିତ ଥିଲେ। ତେବେ ସୁସ୍ଥ ହେବା ପାଇଁ ସେ ଅନ୍ଧବିଶ୍ୱାସର ରାସ୍ତାକୁ ଆପଣାଇଥିଲେ। ବିକାଶଙ୍କ ଶରୀରରେ ଦିଆଯାଇଥିଲା ଶତାଧିକ ଚେଙ୍କ। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଥିଲା। ଶେଷରେ ଚେଙ୍କ ହିଁ ନେଇଥିଲା ତାଙ୍କ ଜୀବନ। ଧୂଳି ମାଟି ସବୁ ଆଡ଼େ ଆଉକି ହେଲା ବେଳେ ଧୂଳି ମାଟି ଖାଇକରି ମରିଲା। ଜଖମ ରୋଗ ଆଉ କେମିତି ଓଏମସି ସାହାଯ୍ୟ କଲା କି ନାହିଁ ତମକୁ? ନାହିଁ, କିଛି ତ ସାହାଯ୍ୟ କଲାନି। ଆଉ କେମିତି କ'ଣ ଏଇନା ତମେ ଚିନ୍ତାରେ ଅଛ, କେମିତି ଚଳିବ? କେମିତି ଆଉ ଚଳିବ, ସେଇ ସରକାର ଦେବେ ଆଉ କେମିତି ଚଳିବ। ସେଇ ଜଖମା ରୋଗରେ ଆଉ ସେମାନଙ୍କୁ କେଉଁଝର ମେଡ଼ିକାଲ ବି ନେଇଥିଲୁ ସାର, ନାହିଁ ବୋଲି ଆହୁରି ସାର ସେଇ ସାର ଆଉ ଗୋଟେ ସେମିତି ପଡ଼ିଛି ପେସେଣ୍ଟଟି ବି ମୋର ବି ସେଇଭଳିଆ ହେଇଥିଲା। ମୋର ଇନା ଇନା ବି ଟିକେ ହଉଛି, ବଢ଼ିଆ ଲାଗୁଛି, ମୋତେ କହିହଉନି। ସଚେତନତା ଅଭାବରୁ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଲୋକେ। କେବଳ ବିକାଶ ନୁହନ୍ତି, ଉପର କୈଶରୀ ଗାଁରେ ଆହୁରି କିଛି ବ୍ୟକ୍ତି ଯକ୍ଷ୍ମାରେ ଆକ୍ରାନ୍ତ। ତେବେ ଉପଯୁକ୍ତ ଚିକିତ୍ସା ସେବା ନ ପାଇବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏପରିକି ଲୋକେ ଅନ୍ଧବିଶ୍ୱାସର ଶିକାର ହେଉଥିଲେ ବି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉନି, କେବଳ ଔଷଧ ବାଣ୍ଟି କାମ ସାରିଦେଉଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ସାହାଯ୍ୟ କଲେ ନାହିଁ, ସେ କାରଣରୁ ସିଏ ଚେଙ୍କ ଦେଇକି ଭଲ କରିବା ପାଇଁ ଚାହୁଁଥିଲେ, ତାର ଦୁର୍ଭାଗ୍ୟଜନକ ଭାବରେ ଗତକାଲି ମଧ୍ୟ ମୃତ୍ୟୁ ହୋଇଯାଇଛି। ଏବଂ ଜଣେ ନୁହଁ, ପାଖାପାଖି ସେ ଗ୍ରାମରେ 15-20 ଜଣ ଲୋକ ଯକ୍ଷ୍ମା ରୋଗରେ ଏବଂ କିଛି ଅଜଣା ରୋଗରେ ମରିଯାଉଛନ୍ତି। ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା, ଜିଲ୍ଲାର ଦୃଷ୍ଟି ଆକର୍ଷଣ କଲେ ମୋତେ କହୁନାହାନ୍ତି। ଏ କଥାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ପୁଣି ବିଧାନସଭାରେ କଥାକୁ ଉଠାଇବି। ରୁରାଲ ଏରିଆ ସବୁ ଟ୍ରାଇବାଲ ଏରିଆରେ ଲୋକଙ୍କର ସବୁ ରହିଛି ପୁରୁଣା ଅନ୍ଧବିଶ୍ୱାସ ରହିଛି, ତେଣୁ ତାଙ୍କୁ ଆମେ ଗୋଟେ ଦିନ ତ ଦୂର କରିବାନି। ପବ୍ଲିକ ଆୱାରନେସ୍ ଆମକୁ କରିବାକୁ ପଡ଼ିବ, ଆଉ କ'ଣ ହେଇଛି କାଲି ଟିମ୍ ଗଲେ ବୁଝିକିରି କହିବେ। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ, ମେଡ଼ିକାଲ ଚିକିତ୍ସା ନ କରାଇ କେଉଁଠି ଝଡ଼ାଫୁଙ୍କା କରାଯାଉଛି ତ କେଉଁଠି ଚେଙ୍କର ସାହାରା ନେଉଛନ୍ତି ଲୋକେ। ଏପରିକି ଅନେକ ସମୟରେ ନବଜାତ ଶିଶୁମାନଙ୍କୁ ଚେଙ୍କ ଦିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସରକାରୀ ସ୍ତରରେ ଲୋକଙ୍କଠାରେ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ ହୋଇପଡ଼ିଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।